ୟୁଟ୍ୟାଗ୍ ବିଜନେସ୍ରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ID, password ଯେତେବେଳେ ଆମକୁ ମିଳିଯିବ, ପ୍ରଥମେ ଆମକୁ ୟୁଟ୍ୟାଗ୍ ବିଜନେସ୍ ଆପ୍ଲିକେସନ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଆମେ ସର୍ଚ୍ଚ କରିବା ୟୁଟ୍ୟାଗ୍ ବିଜନେସ୍ ଏବଂ ତାକୁ ଇନଷ୍ଟଲ୍ କରିକିରି ଓପନ୍ କରିବା। ଓପନ୍ କଲେ ଆମକୁ ଆମ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ମାଗିବ। ଯାହା ଆସିଥିବ ମେସେଜରେ, ସେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକରି ଲଗ୍ଇନ୍ ସବମିଟ୍ କରିବା। ସବମିଟ୍ କଲେ ଆମକୁ OTP ମାଗିବ। ମୋବାଇଲ୍ ନମ୍ବରକୁ ଆମର OTP ଆସିବ। ଆମେ ସେ OTP ଦେଇକରି ତାକୁ ଲଗ୍ଇନ୍ କରିବା। ଏ ବିଜନେସ୍ ଆପ୍ଲିକେସନ୍ରେ ଆମେ ଆମ ଟିମ୍କି ଦେଖିପାରିବା, ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବା, offers, income statement, I card ଏସବୁ ଜିନିଷ ଦେଖିପାରିବା ଏବଂ ସବୁଠାରୁ ଜରୁରୀ ୱିଡ୍ରାଲ୍ ଏଇ ବିଜନେସ୍ ଆପ୍ଲିକେସନ୍ କରିପାରିବା ଏବଂ ସପିଂ ମଧ୍ୟ ଏଇଥିରେ କରିପାରିବା। କମ୍ପାନୀର ଯାହା ବି ବର୍ତ୍ତମାନ ପ୍ରଡ଼କ୍ଟ ଅଛି ବା ନୂଆ ପ୍ରଡ଼କ୍ଟ ଯାହା ବି ଆସିବ। ସେକେଣ୍ଡ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ୟୁଟ୍ୟାଗ୍ର, ଯେଉଁଟାକି ରିଚାର୍ଜ ଆଣ୍ଡ ବିଲ୍ ପେମେଣ୍ଟ। ଏଇଟାକୁ ଆମେ ପ୍ଲେ ଷ୍ଟୋରକୁ ଯିବା ଏବଂ ତାକୁ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ କଲା ପରେ ସେମ୍ ଯେମିତି ପୂର୍ବରୁ ଆମେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିଥିଲେ, ସେମ୍ ମୋବାଇଲ୍ ନମ୍ବର ଏବଂ ସେମ୍ ପାସୱାର୍ଡ଼ ଦେଇକରି ଏବଂ OTP ଦେଇକରି ଆମେ ଲଗ୍ଇନ୍ କରିନେବା। ଏ ଆପ୍ଲିକେସନରେ ଆମେ ୟୁଟ୍ୟାଗ୍ର ସବୁ ପ୍ରକାର ସର୍ଭିସ୍ ୟୁଜ୍ କରିପାରିବା, ଯେମିତିକି mobile recharge, DTH recharge, cable TV, electricity bill payment, LIC, PAN card, etcetera. ଯେତେ ପ୍ରକାର ସର୍ଭିସ୍ ଅଛି, ଆମେ ୟୁଜ୍ କରିପାରିବା। ଆଡ଼୍ ମନି ମଧ୍ୟ ଏଇଥିରେ କରିପାରିବା। ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତିଆ ଭିଡ଼ିଓକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ଆମକୁ ଭିଡ଼ିଓ ବନେଇବାକୁ ଉତ୍ସାହ ମିଳିବ।